ରୋଷେଇ କରିବା ପାଇଁ ଆଉ ଘଣ୍ଟା ଘଣ୍ଟା ସମୟ ଲାଗିବ ନାହିଁ, ମାତ୍ର 4-5 ମିନିଟରେ ହୋଇଯିବ ଆପଣଙ୍କ ରୋଷେଇ। ଚୁଟକିରେ ପ୍ରସ୍ତୁତ ହେବ ଭାତ, ଡାଲି ଓ ତରକାରୀ। ବ୍ୟସ୍ତ ବହୁଳ ଜୀବନରେ ଗୃହିଣୀଙ୍କୁ ରୋଷେଇର ଝିଞ୍ଜଟରୁ ମୁକ୍ତି ଦେବ ଏହି ଅତ୍ୟାଧୁନିକ ଚୁଲା। ତେବେ ଏହି ନୂତନ ଧରଣର ଚୁଲା ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱରର ଜଣେ ଇଞ୍ଜିନିୟରିଂ ଛାତ୍ରୀ ଦେବଶ୍ରୀ ପାଢ଼ୀ। ଏହି ଚୁଲାକୁ ବ୍ୟବହାର କରିବା ଦ୍ୱାରା ସମୟ ବଞ୍ଚିବା ସହ ପରିବେଶ ପ୍ରଦୂଷଣ ବି ହେବ ନାହିଁ। ଦେବଶ୍ରୀଙ୍କ ଏହି ପ୍ରୟାସ ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁ। ଇଞ୍ଜିନିୟରିଂ କରୁଥିଲି ସେତେବେଳେ ହେଉଛି ମୁଁ ହେଉଛି ଗୋଟେ ଗାଁକୁ ଗଲି। ସେମାନେ ହେଉଛି ସ୍ତ୍ରୀ ଲୋକମାନେ ହେଉଛି ଟ୍ରାଡ଼ିସନାଲ୍ ଷ୍ଟୋଭ୍ ୟୁଜ୍ କରୁଥିଲେ, ଯେଉଁଟାରେ କି ବହୁତ ସ୍ମୋକ୍ ବାହାରୁଥିଲା। ଆଉ ସେଇଥିପାଇଁ କି ସେ ସ୍ମୋକ୍ ଯୋଗୁଁ ତାଙ୍କ ଲଙ୍ଗସ୍ ବହୁତ ଆଫେକ୍ଟେଡ଼୍ ହେଉଥିଲା, ତାଙ୍କର କଳା ପଡ଼ିଯାଉଥିଲା, କ୍ୟାଟରାକ୍ଟ ହେଇଯାଉଥିଲା। ଆଉ ଇଭେନ୍ ଛୋଟ ଛୋଟ ପିଲାମାନେ ବି ତାଙ୍କ ପାଖରେ ରହୁଥିଲେ, ସେମାନେ ବି ବହୁତ ଏ ପଲ୍ୟୁସନ୍ରେ ବହୁତ ଆଫେକ୍ଟେଡ଼୍ ହେଉଥିଲେ। ତେଣୁକରି ମୁଁ ସେଇଆ ଭାବିଲି ଯେ କି ଗୋଟେ MSME ରେ ଏ ପ୍ରୋଜେକ୍ଟଟା ମୁଁ ଆପ୍ଲାଏ କଲି, MSME ରେ ପ୍ରୋଜେକ୍ଟଟା ଏଇ ଆପ୍ଲାଏ କରିବି ତାକି ଏ ସ୍ମୋକ୍ଲେସ୍ ଷ୍ଟୋଭ୍ ବନେଇ ପାରିବି। ଇଞ୍ଜିନିୟରିଂ ଛାତ୍ରୀ ଦେବଶ୍ରୀ ପାଢ଼ୀ ଆଧୁନିକ ଜ୍ଞାନକୌଶଳରେ ତିଆରି କରିଛନ୍ତି ସ୍ମୋକ୍ଲେସ୍ ଷ୍ଟୋଭ୍। ଏହି ଚୁଲା ବ୍ୟବହାର କଲେ ଧୂଆଁ ବାହାରିବନି କି ପରିବେଶ ପ୍ରଦୂଷଣ ବି ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା ଏହି ସ୍ୱତନ୍ତ୍ର ଚୁଲାରେ ମାତ୍ର 4-5 ମିନିଟରେ ଭାତ ଡାଲି ପ୍ରସ୍ତୁତ ହୋଇଯାଉଛି। MSME ରୁ ପ୍ରୋଜେକ୍ଟ ଆଣି ଏହି ସ୍ୱତନ୍ତ୍ର ଚୁଲା ପ୍ରସ୍ତୁତ କରିଛନ୍ତି ଦେବଶ୍ରୀ। ଆଉ ଏହି କାର୍ଯ୍ୟରେ ଦେବଶ୍ରୀଙ୍କୁ ତାଙ୍କ ବାପା ଓ ଜଣେ ଟେକ୍ନିସିଆନ୍ ସାହାଯ୍ୟ କରିଛନ୍ତି। ବଡ଼ କଥା ହେଲା ଅଦରକାରୀ ପଦାର୍ଥକୁ ବ୍ୟବହାର କରି ଇନ୍ଧନ କରୁଛନ୍ତି ତିଆରି। ଜୈବିକ ପଦାର୍ଥରୁ ଜାଳେଣୀ ତିଆରି ହେଉଥିବାରୁ ପରିବେଶ ପାଇଁ ଏହା କ୍ଷତିକାରକ ବି ନୁହେଁ। ଏଇ ଯେଉଁ ପ୍ରସେସ ବର୍ତ୍ତମାନ ଏଇଟା ଗୋଟେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ମାନେ ଗୋଟେ କମ୍ବସନ୍ ସିଷ୍ଟମ୍ ବା ଚୁଲା ସିଷ୍ଟମ୍, ଆଉ ଯେଉଁଟାକି ଲୋକମାନଙ୍କ ଲାଇଭଲିହୁଡ଼ରେ ହେଲ୍ପ କରୁଛି, ତାକୁ ଛାଡ଼ିକି ଏଇ ଚୁଲାରେ ଯେଉଁ ଜାଳେଣୀ କରାହେଉଛି ସେ ଜାଳେଣୀ ଆମେ ମ୍ୟୁନିସିପାଲିଟି ଗାର୍ବେଜ୍ରୁ ତିଆରି କରିପାରିବୁ ଏକରେ। ଦୁଇରେ ଆପଣଙ୍କ ଯେତେ ପ୍ରକାର ଆଗ୍ରୋ ୱେଷ୍ଟ, କାଠି କୁଟା ପତ୍ର ଯେତେ ଶୁଖିଲା, ଇଭିନ୍ ଗଛ ପତ୍ର ଠାରୁ ଆରମ୍ଭ କରି ସବୁ ୱେଷ୍ଟକୁ ଆମେ ଫୁଏଲ୍ରେ କନ୍ଭର୍ଟ କରିପାରିବୁ। ରେଗୁଲେଟର ମୋଡ଼ିଲେ ଚୁଲାର ତାପମାତ୍ରାକୁ ବି ନିୟନ୍ତ୍ରିତ କରାଯାଇପାରୁଛି। ମାତ୍ର 300-350 ଟଙ୍କା ଖର୍ଚ୍ଚ କରି ଆପଣ ମାସ ସାରା ଏହି ଚୁଲାର ବ୍ୟବହାର ବି କରିପାରିବେ। ପୁରା ପରିବାର ପାଇଁ ରୋଷେଇ କରିବାକୁ ମାତ୍ର 15-20 ମିନିଟ ସମୟ ଲାଗିବ। ତେବେ ଭଦ୍ରକର ଏକ ଗାଁକୁ ପୋଷ୍ୟ ରୂପେ ଗ୍ରହଣ କରି ସେଠାକାର ମହିଳାଙ୍କୁ ଏହି ଚୁଲା ଦେବା ପାଇଁ ଯୋଜନା ରଖିଛନ୍ତି ଦେବଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦିନବନ୍ଧୁଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।